ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ରାୟରଞ୍ଜନ ନନ୍ଦ। ଜୀବନରେ ହସିବା ନିତାନ୍ତ ଜରୁରୀ। ସୁସ୍ଥ ଆଉ ତନ୍ଦୁରୁସ୍ତ ରହିବାକୁ ହେଲେ ହସିବାକୁ ନିଶ୍ଚୟ ପଡ଼ିବ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିନେବା ବଡ଼ଚଣା ଯାଜପୁରର କବି ନଟବର ପ୍ରଧାନଙ୍କ ସ୍ୱରଚିତ ଗୋଟିଏ ବ୍ୟଙ୍ଗ କବିତା। ଆବୃତ୍ତି କରି ସିଏ ଆପଣମାନଙ୍କୁ ନିଜେ ଶୁଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ କବି ନଟବର ପ୍ରଧାନ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏକ ଭିନ୍ନ ଢଙ୍ଗର କବିତା ଆଣିଛି, ବ୍ୟଙ୍ଗ କବିତା। ଆଶା ରଖିଛି, ନିଶ୍ଚିତ ଭାବରେ ଆପଣଙ୍କୁ ମନୋରଞ୍ଜନ ଯୋଗାଇ ପାରିବ। ବୁଢ଼ୀ ମାଉସୀଟିଏ ତାର ସ୍ୱାମୀ ବୁଢ଼ା ମଉସାର ଢଙ୍ଗ ଢାଙ୍ଗ ଦେଖି ଯାହା ପ୍ରକାଶ କରୁଛି, ତାକୁ ମୁଁ କବିତା ଆକାରରେ ବର୍ଣ୍ଣନା କରୁଛି। କବିତାର ଶୀର୍ଷକ, ଦେଖ ଛୋପରା କେମିତି ହଉଛି। ବୁଢ଼ୀ ମାଉସୀଟିଏ କହୁଛି ବୁଢ଼ାକୁ, ଦେଖ ଛୋପରା କେମିତି ହଉଛି। କବିତାର ଶୀର୍ଷକ, ଦେଖ ଛୋପରା କେମିତି ହଉଛି। ଧୋତି ପଞ୍ଜାବୀରେ ଦିନ କଟିଲାଣି, ଧୋତି ପଞ୍ଜାବୀରେ ଦିନ କଟିଲାଣି, ବେଳ କାଳ କ'ଣ ଆସୁଛି? ଧୋତି ପଞ୍ଜାବୀରେ ଦିନ କଟିଲାଣି, ବେଳ କାଳ କ'ଣ ଆସୁଛି? ବୁଢ଼ା ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧିବା ପାଇଁକି ସକାଳୁ ବଜାର ଯାଇଛି। ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। କଲିଜା ଖଣ୍ଡିଏ ଖାଇପାରୁନାହିଁ, ବୁଢ଼ା କଲିଜା ଖଣ୍ଡିଏ ଖାଇପାରୁନାହିଁ, ଯାହା କଲବଲ ହଉଛି। କଷି ନଡ଼ିଆ ଖାଇବା ପାଇଁକି, କଷି ନଡ଼ିଆକୁ ଖାଇବା ପାଇଁକି କଟମଟ ଖାଲି ଚାହୁଁଛି। ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। ଚୁଟି ମୋଟେ ନାହିଁ, ଚୁଟି ମୋଟେ ନାହିଁ, ଟାଙ୍ଗରା ମୁଣ୍ଡଟା ପଡ଼ିଛି। ବୁଢ଼ା ସାମ୍ପୁ ଲଗେଇକି ଗାଧେଇବ କୁଆଡ଼େ, ସାୱାର ଖୋଲିକି ବସିଛି। ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। ପିଜୁଳି ଗଛକୁ ଚଢ଼ି ପାରୁନାହିଁ, ବୁଢ଼ା ପିଜୁଳି ଗଛକୁ ଚଢ଼ି ପାରୁନାହିଁ, ଗୋଡ଼ ହାତ ଖାଲି ଥରୁଛି। ବୁଢ଼ା ପିଜୁଳି ଗଛକୁ ଚଢ଼ି ପାରୁନାହିଁ, ଗୋଡ଼ ହାତ ଖାଲି ଥରୁଛି, ନଡ଼ିଆ ଗଛକୁ ଚଢ଼ିବା ପାଇଁକି ଭିଡ଼ି ଭାଡ଼ି ହେଇ ବସିଛି। ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। ପାଠ ସାଠ ନାହିଁ, ବୁଢ଼ାର ପାଠ ସାଠ ନାହିଁ, ପକେଟରେ କଲମ ମାରିଛି। ଆଙ୍ଗୁଠି ଛାପଟି ଜାଣିଛି, ବୁଢ଼ା ଆଙ୍ଗୁଠି ଛାପଟି ଜାଣିଛି। ପିଲାବେଳୁ କେବେ ମୁଁ ଦେଖିନି ବୁଢ଼ାର ଅବସ୍ଥା। ପିଲାବେଳୁ ଏଭଳି ଅବସ୍ଥା ମୁଁ କେବେ ଦେଖି ନାହିଁ। ଚପଲ କେବେ ବି ପିନ୍ଧି ନାହିଁ। ଏବେ ବୁଢ଼ା ଜୋତା ମୋଜା ପିନ୍ଧି ବୁଲୁଛି। ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। ନିଶରେ ରଙ୍ଗକୁ ନେସୁଛି, ନିଶରେ ରଙ୍ଗକୁ ନେସୁଛି, ଦାନ୍ତ ଦୁଇ ଧାଡ଼ି ଆଣିଛି। ବୁଢ଼ା ଦାନ୍ତ ଦୁଇ ଧାଡ଼ି ଆଣିଛି। ବାଲିଯାତ୍ରାରୁ ଆସିବା ଦିନଠୁ ବୁଢ଼ା କାହିଁ ଅଲଗା ଅଲଗା ଲାଗୁଛି। ବୁଢ଼ା ବାଲିଯାତ୍ରାରୁ ଆସିବା ଦିନଠୁ ଅଲଗା ଅଲଗା ଲାଗୁଛି। ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। ବୁଢ଼ୀ ପଚାରିଲା, ରାଣ ଖାଇ କୁହ, ମୋ ରାଣ ଖାଇ କୁହ, ସତରେ ତମର କ'ଣ ହେଇଛି? ବୁଢ଼ୀ ପଚାରିଲା, ମୋ ରାଣ ଖାଇ କୁହ, ସତରେ ତମର କ'ଣ ହେଇଛି? କାହିଁକିନା ବୁଢ଼ା ହେଲଣି, ସଜେଇ ହଉଛ, ତମର ବେଳ କାଳ କ'ଣ ଆସୁଛି ନା ବାଲ୍ୟ ଲୀଳା ନିଶା ଘାରିଛି? ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। ମୋ କଥାରେ ତୁ ମୁଣ୍ଡ ପୁରା ନେବେ, ମୋ କଥାରେ ତୁ ମୁଣ୍ଡ ପୁରା ନେବେ, ସଫା ସଫା କହିଦଉଛି, ସଫା ସଫା କହିଦଉଛି। ବୁଢ଼ା ବୋଲି ଯଦି ଆଉ ଥରେ କହୁ, ବୁଢ଼ା ବୋଲି ଯଦି ଆଉ ଥରେ କହୁ, ଦେଖେ ମୁଁ ତୋର କ'ଣ କରୁଛି। ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। ବୁଢ଼ା ମୁଣ୍ଡଟାକୁ ବିଷ ଘାରିଛି, ବୁଢ଼ା ମୁଣ୍ଡଟାକୁ ବିଷ ଘାରିଛି, ଖାଲି ବାଉଳି ଚାଉଳି ହଉଛି। ବୁଢ଼ା ମୁଣ୍ଡଟାକୁ ବିଷ ଘାରିଛି, ବୁଢ଼ା ବାଉଳି ଚାଉଳି ହଉଛି। ବିଷ ଖସିଗଲେ ବୁଝିବ ଯେ ବୁଢ଼ା, ବିଷ ଖସିଗଲେ ବୁଝିବ ଯେ ବୁଢ଼ା, ଖୋବଣାଟା ବାକି ରହିଛି। ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି, ଦେଖ ଛୋପରା କେମିତି ହଉଛି। ଜୟ ଜଗନ୍ନାଥ, ନମସ୍କାର।